ନମସ୍କାର, ଲୋକାଲ ୱାୟାରର ଟକ୍ ଶୋ ସହ ମୁଁ ଅସ୍ମିଆ। ସବୁଦିନ ଭଳି ଆଜି ମଧ୍ୟ ଏକ ଘଟଣାବହୁଳ ଦିନ। ଆମେ ଆଲୋଚନାର ପରିସରକୁ ନେଇଛୁ ଭ୍ୟାଲେଣ୍ଟାଇନ୍ ଡେ। ବିଶ୍ୱର ପ୍ରେମୀ ଯୁଗଳମାନେ ଆଜିର ଦିନକୁ ପ୍ରେମ ଦିବସ ଭାବେ ପାଳନ୍ତି। ତେବେ ଏହି ଅବସରରେ ମୋ ସହିତ ଉପସ୍ଥିତ ଅଛନ୍ତି ମୋ ସହଯୋଗୀ ଭାରତ ମାଝୀ। ଆପଣ ଆଜି ଭାଲେଣ୍ଟାଇନ୍ ଡେ ସେଲିବ୍ରେଟ୍ କରିଛନ୍ତି? ନିଶ୍ଚୟ କରିଛି। ତ କେମିତି କଣ celebrate? ସକାଳୁ ସବୁଦିନର ଏଇ ଦିନଚର୍ଯ୍ୟା ଯାହା ଯେମିତି ମୋର ଥାଏ, ସେମିତି ଥିଲା ଦିନ ସକାଳୁ। ଆଉ ଧରନ୍ତୁ କିଏ ଏ କାମକୁ ବି ତ ଏ ପ୍ରେମିକା ବୋଲି ଏ ଭାବିପାରେ। ପୁଣି ସକାଳୁ ସେଇ ଗାଁ ଦୌଡ଼ ଜୀବନ, ଦିନଚର୍ଯ୍ୟା ସାରି ପୁଣି ଅଫିସରେ କାମ କଲି ଦିନ ସାରା। ସାର୍, ବିଭିନ୍ନ ସଂଗଠନ ପକ୍ଷରୁ ରାଜ୍ୟରେ ଏହାକୁ ବିରୋଧ କରାଯାଏ। କାହିଁକି ଏମିତି ହୁଏ? ନା, ଆ ପଛରେ ପ୍ରକୃତରେ ଏ ଦି ତିନିଟା କାରଣ ଅଛି ଯେ ପ୍ରଥମ କାରଣଟି ଆଉ ମୁଖ୍ୟ କାରଣଟି ହେଉଛି ଯେ ଆମ ସମାଜ ଗୋଟେ ପିତୃତାନ୍ତ୍ରିକ ସମାଜ। ଝିଅମାନଙ୍କୁ ପ୍ରେମ କରିବା ବା ଏ ଭଲ ପାଇବା ଏସବୁ ବିଷୟରେ ସେମାନଙ୍କୁ ସ୍ୱାଧୀନତା ଦିଆଯାଏ ନାହିଁ ସାଧାରଣ ଭାବରେ। ଏବଂ ଯେଉଁମାନେ ଏଇ ବିଚାରଧାରା ସାଙ୍ଗରେ ଏକମତ ହୁଅନ୍ତି, ସେଇ ଲୋକମାନେ ଭାବନ୍ତି ଯେ ଏଇଟା ହେଉଛି ଆମର ସଂସ୍କାରର କଥା, ଆମ ଦେଶର ସଂସ୍କାର ଏଇଟା। କିନ୍ତୁ ମୋ ମତରେ ସେମାନେ ଯାହା କରନ୍ତି, ମୁଁ ତାର ବିରୋଧୀ। ତାପରେ ମୁଁ କହିବି ଆପଣଙ୍କ ଏଇ ଦ୍ୱିତୀୟ କଥା, ସେ ହେଉଛି ଭଲ ପାଇବା ବା ଏ ପ୍ରେମ କରିବା ଗୋଟେ ମଣିଷର ବ୍ୟକ୍ତିଗତ ସ୍ୱାଧୀନତା କଥା। ଆଉ ସେଇଟା ସମସ୍ତଙ୍କର ଗୋଟେ ସମସ୍ତଙ୍କର ବ୍ୟକ୍ତିଗତ ସ୍ୱାଧୀନତା। ଯେହେତୁ ଆପଣଙ୍କ ମୌଳିକ ଅଧିକାର, କାହାକୁ ଆପଣ ଏ ପସନ୍ଦ କରିବେ ନା ପସନ୍ଦ କରିବେ, ସେଇଟା ଆପଣଙ୍କ ଏ ନିଜସ୍ୱ ଅଧିକାର। ତ ଏ ଯୋଉ ସାଂସ୍କୃତିକ ପୋଲିସ ହେବା, ମୋରାଲ ଗାଇଡ ହେବା କିଛି ଆବଶ୍ୟକତା ନାହିଁ। ଯୋଉମାନେ ଯୋଉମାନେ ଅତି ଏଇ ପୁରୁଣା କାଳିଆ ସଂସ୍କାର ଭିତରେ ରୁହନ୍ତି ଆଉ ଯୋଉଟାକୁ ଆମର ସବୁଦିନ ସଂସ୍କାର ବୋଲି ଭାବନ୍ତି, ସେଇ ଲୋକମାନେ ସବୁ ପାର୍କ, ମନ୍ଦିର, ରେଷ୍ଟୁରାଣ୍ଟ ବୁଲି ଏଇଟା ବନ୍ଦ କରିଦିଅନ୍ତି, ସେଇଟା ବନ୍ଦ କରିଦିଅ କୁହନ୍ତି। 7 ଦିନର ଏହି ଅବସରକୁ ପ୍ରେମୀ ଯୁଗଳ ହୁଅନ୍ତୁ ବା ଓଡ଼ିଶାବାସୀ ହୁଅନ୍ତୁ, ସମସ୍ତେ ପାଳନ କରନ୍ତି। ତ କାହିଁକି ପାଳନ କରନ୍ତି? ଶୁଣନ୍ତୁ, ଭାଲେଣ୍ଟାଇନ୍ ଡେ ତ ଆମ ଭାରତୀୟ ସମାଜରେ ଭାଲେଣ୍ଟାଇନ୍ସ ଡେ ବୋଲି କିଛି ଆଗରୁ ନଥିଲା। ଆମର ତ କେତେ ସୁନ୍ଦର ସୁନ୍ଦର ସବୁ କାହାଣୀ ଅଛି। ଧରନ୍ତୁ ରାଧାକୃଷ୍ଣଙ୍କ କାହାଣୀ, କେଦାରଗୌରୀଙ୍କ କାହାଣୀ, ହୀର ରାଞ୍ଝାଙ୍କ କାହାଣୀ, ଯେଉଁମାନଙ୍କ ଉପରେ ବଡ଼ ବଡ଼ ଫିଲ୍ମ ବି ହେଇଛି, ବଡ଼ ବଡ଼ କଥା ହେଇଛି। ଆଉ ଯେତେବେଳେ ଆମେ ଭଲ ପାଇବାର କଥା କହୁ, ସେମାନଙ୍କର ଉଦାହରଣ ବି ଦଉ। ଏ ଯୋଉ ଭାଲେଣ୍ଟାଇନ୍ସ ଡେ, ଏଇଟା ପ୍ରକୃତରେ ଏଇ ବିଦେଶରୁ ଆସିଛି। ଗୋଟେ ସେଣ୍ଟ ଏଇ ଭାଲେଣ୍ଟାଇନ୍ସ ଜଣେ ଥିଲେ, ସେ ସମୟରେ ଆମର ଯେମିତି ଉଦାରବାଦୀ, ସଂସ୍କାରବାଦୀ ମାନେ ଯେଉଁମାନେ ଯାହା ଏଇଠି କରୁଛନ୍ତି, ସେଇ ସମୟରେ ତାଙ୍କ ଦେଶରେ ମାନେ କେହି କାହାକୁ ଭଲ ପାଇବା ମନା ଥିଲା। କିନ୍ତୁ ସେଣ୍ଟ ଭାଲେଣ୍ଟାଇନ୍ସ ଲୁଚି ଲୁଚିକି ସେମାନଙ୍କୁ ସାହାଯ୍ୟ କରୁଥିଲେ ଏବଂ ଶେଷରେ ତାକୁ ଏ ବଳିଦାନ ଦେବାକୁ ପଡ଼ିଥିଲା। ସେଥିପାଇଁ ସେଇ ଜିନିଷଟି ଧୀରେ ଧୀରେ ସାରା ମାନେ ତାଙ୍କ ଦେଶରେ ପୃଥିବୀ ସାରା ବ୍ୟାପିବାରେ ଲାଗିଲା। ଏବଂ ଆପଣ ଦେଖିବେ ଯେ ଯେତେବେଳେ ଜଗତକରଣଟା ଆରମ୍ଭ ହେଲା, ଏଇ ଗ୍ଲୋବାଲାଇଜେସନଟା ଆରମ୍ଭ ହେଲା, ଆମର ଏଇ ଘର ସବୁ ଗୋଟେ ଗୋଟେ ବଜାରରେ ପରିଣତ ହେଲା। ତ ଏଇ ଯୋଉ ଭଲ ପାଇବାଟାକୁ କାର୍ଡ, ଗିଫ୍ଟ ଏସବୁ କୋଉଠୁ ଆସିଲା? ବଜାରକରଣରୁ ଆସିଲା। ତେଣୁ ସେଇଟା ସେଥିପାଇଁ ଆପଣଙ୍କ ଆଖିରେ ବର୍ତ୍ତମାନ ବେଶୀ ବେଶୀ ଦିଶୁଛି। ତ ଏଇଟାକୁ ଆମେ କହିପାରିବା ଯେ ଏଇଟାକୁ ଆମ ଗୋଟେ ପାଳନର ଦିନ ହିସାବରେ ଆମେ ପାଳିପାରିବା, ଖୁସି ବାଣ୍ଟି ପାରିବା? ଆଜ୍ଞା, ଶୁଣନ୍ତୁ, ଆମର ଆମ ଦେଶର, ଆମ ରାଜ୍ୟର ଲୋକମାନେ ବହୁତ ଏଇ ଖୁସି ବାସିଆ ଲୋକ। ସେମାନେ ଖୁସିରେ ପାଳନ କରିବାକୁ ଏଇ ମୌକା ଖୋଜୁଛନ୍ତି। ଧାନ କଟା ହେଲା ଗୋଟେ ପର୍ବ, ଧାନ ରୁଆ ହେଲା ଗୋଟେ ପର୍ବ, ଘରେ ଛୁଆ ଜନ୍ମ ହେଲା ଗୋଟେ ପର୍ବ, ଆମ ଘରକୁ ଝିଅକୁ ତାର ଶାଶୁଘର ଲୋକ ଆସି ମୁଦି ପିନ୍ଧିଲେ ଗୋଟେ ପର୍ବ। ତେଣୁ ଆମେ ସବୁବେଳେ ଗୋଟେ ପର୍ବ ଖୋଜିବାର ମୌକା ସବୁବେଳେ ଆମେ ଖୋଜୁ ଯେ କେମିତି ଖୁସି ହେବୁ, ସାଙ୍ଗସାଥିଙ୍କ ଗହଣ ରହିବୁ କି ଯୋଉ ଲୋକମାନେ ଆମକୁ ଭଲ ଲାଗନ୍ତି ବା ଯୋଉମାନଙ୍କୁ ଆମେ ଭଲ ପାଉ, ସେମାନଙ୍କ ସାଙ୍ଗରେ କେମିତି ଆମେ ସମୟ ଅତିବାହିତ କରିବୁ। ତ ଏଇଟା ଗୋଟେ ମୌକା, ସେଇ ଅର୍ଥରେ ବୁଝାଯାଉ। ତାହେଲେ ଯୁବପିଢ଼ି ମାନେ ଏହାକୁ କୋଉ ଦିବସ ଭାବେ ଗ୍ରହଣ କରିବେ? ଯୁବପିଢ଼ିଙ୍କ ପାଇଁ ତ 365 ଦିନ 24x7 ହେଉଛି ଏ ପ୍ରେମ ସମୟ। ତେଣୁ ସେମାନେ ସବୁବେଳେ ପ୍ରେମ ରୁହନ୍ତୁ, ମସ୍ତ ରୁହନ୍ତୁ। ଏତିକିରେ ଆମେ ସମାପ୍ତ କରୁଛୁ। ନମସ୍କାର।